ଆକ୍ରାନ୍ତ ବ୍ୟକ୍ତିଙ୍କ କରୋନା ପରୀକ୍ଷା ନ କରିବାକୁ ହସ୍ପିଟାଲକୁ ନିର୍ଦ୍ଦେଶ। ଅଯଥାରେ ଶବ ହସ୍ତାନ୍ତର ବିଳମ୍ବ ହୋଇଥିବାରୁ ପଦକ୍ଷେପ। ସବୁ ହସ୍ପିଟାଲ ପାଇଁ ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ହସ୍ପିଟାଲ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟକୁ ଦେବେ ସୂଚନା। କେନ୍ଦ୍ରାପଡ଼ା ରାଜନଗର ମହୁଲିଆ ମାଣପଡ଼ାରେ ଅଘଟଣ। ଚାରିଦିନ ହେଲା ପଡ଼ି ରହିଛି ମା ଝିଅଙ୍କ ମୃତଦେହ। ମାମୁଁଙ୍କ ରାଗରେ ଭାଣିଜୀର ମୃତଦେହ ରଖି ଗାଁ ଲୋକଙ୍କ ଧାରଣା। ମା ଝିଅଙ୍କ ମୃତ୍ୟୁ ପଛରେ ମାମୁଁଘର ଲୋକଙ୍କ ଭୂମିକାକୁ ନେଇ ସନ୍ଦେହ। ପ୍ରଧାନମନ୍ତ୍ରୀ କରୋନା ସ୍ଥିତି ସମୀକ୍ଷା। 7 ସର୍ବାଧିକ ପ୍ରଭାବିତ ରାଜ୍ୟର ସ୍ଥିତି ନେଇ ଆଜି ସମୀକ୍ଷା କରିବେ ମୋଦି। ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ନେଇ ସୂଚନା। ସାରା ବିଶ୍ୱରେ କରୋନା କରାଳ। ମୃତ୍ୟୁ ସଂଖ୍ୟା 9,64,620। 3,17,180,131 ବୃଦ୍ଧି ପାଇଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 2,33,82,126। ବଦଳିବ ଭୁବନେଶ୍ୱର ମାନଚିତ୍ରର ରୂପରେଖ। 3 ଜୋନ୍କୁ ନେଇ ହେବ ଐତିହ୍ୟ ଜିଲ୍ଲା। କଳ୍ପନା ଚକରୁ ଭାଇଲୋ ପର୍ଯ୍ୟନ୍ତ ଅଞ୍ଚଳ ପାଇଁ 2030 SDP ପ୍ରସ୍ତାବ। ସମ୍ବଲପୁର ହୀରାକୁଦ ଡ୍ୟାମ୍ର ଖୋଲିଲା ଆଉ 4 ଗେଟ୍। ବର୍ତ୍ତମାନ 9 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଜଳସ୍ତର ରହିଛି 6.08 ଫୁଟ। ପ୍ରବେଶ କରୁଛି 1,70,215 କ୍ୟୁସେକ୍ ବନ୍ୟା ଜଳ। ଓଜେଇ ପାଇଁ ଆଜି ଶେଷ ସୁଯୋଗ। ରାତି 11:59 ପର୍ଯ୍ୟନ୍ତ ଆବେଦନ କରିପାରିବେ ଆବେଦନକାରୀ। 24 ସକାଳ 11 ସୁଦ୍ଧା କହିହେବ ଫି ଦାଖଲ। 12-19 ଯାଏଁ ହେବ ଯୁଗ୍ମ ପ୍ରବେଶିକା ପରୀକ୍ଷା। ଏବଂ IPL ସଂସ୍କରଣ ପାଇଁ ହେଉଛି 5ମ ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ। ଚତୁର୍ଥ ମ୍ୟାଚ୍ରେ 16 ରନ୍ରେ ହାରିଲା ଚେନ୍ନାଇ ସୁପର କିଙ୍ଗ୍ସ। IPL 2020ର ପ୍ରଥମ ମ୍ୟାଚ୍ ଜିତିଲା ରାଜସ୍ଥାନ।